ମା ଆଜି ଗୋଟେ ଗପ କହୁ। ତୁମେ ବା ଜେଜେଙ୍କ ପାଖରେ ବସିଛ। ଏଇଠି ବସ, ତୁମେ ଗପ ଶୁଣ। ଗପ ଶୁଣ, ବୁଝିଲ ନା। ଆମେ ଆଜି କୋଉ ଗପଟା କହିବା? ରାଜା ଘର ଗପଟେ କହିବା, ବୁଝିଲ। ଗୋଟେ ରାଜା ଥିଲେ। ତାଙ୍କ ଅଞ୍ଚଳରେ ଗୋଟେ ଚଢ଼େଇ ରହୁଥିଲା, ବୁଝିଲ। ସେ ଚଢ଼େଇର ନାଁ କି ଚଢ଼େଇ କହିଲ? ବାଇଆ ଚଢ଼େଇ, ବୁଝିଲ ନା। ସିଏ ଗୋଟେ ଗଛରେ ବସା ବାନ୍ଧିକି ରହିଥାଏ। ରାଜାଙ୍କର ତ ବହୁତ ଧନ। ରାଜା କ'ଣ କରିଲେ ନା, ସବୁ ଚାକର ମାନଙ୍କୁ ଡାକିକି କହିଲେ ଟଙ୍କା ଗୁଡ଼ାକ ବସ୍ତା ବସ୍ତା ହେଇ ରହିଛି, ତାକୁ ସବୁ ନେଇକି ମସିଣା ପକେଇକି ଖରାରେ ଟିକେ ଶୁଖେଇଦେଲ। କୋଉଠି ଓଦା ଫୋଦା ହେଇଯାଇଥିବ, ଟିକେ ଶୁଖେଇଦେଲେ ଭଲ ଖଡ଼ଖଡ଼ ହେଇକି ରହିବ ଟଙ୍କା ଗୁଡ଼ା। ହଁ, ସେଠୁ ସେ ଚାକର ମାନେ ସବୁ ରାଜାଙ୍କ ଆଜ୍ଞା ପାଳନ କରିବେ। ସେଠୁ ଯାଇକି ସେ ଚାକର ମାନେ ସବୁ ଟଙ୍କା ଗୁଡ଼ାକୁ ଆଣିକି ଖରାରେ ଶୁଖେଇ ଦେଇକି ସବୁ ଜଗିକି ବସିଲେ। ସେ ଚଢ଼େଇ ତା ବସାରେ ଥିଲା, ବସିକି ସବୁ ଦେଖୁଥିଲା, ରାଜାଙ୍କର କଥା ସବୁ ଶୁଣୁଥିଲା। ସେ ସେଠୁ କ'ଣ କରିଲା ନା, ଉଡ଼ି ଉଡ଼ିକା ଆସିକି ସେ ଟଙ୍କାରୁ ପୁଳେ ଧରି ତା ଥଣ୍ଟରେ ନେଇକି ତା ବସାରେ ରଖିଦେଲା। ଯେମିତି ତା ବସାରେ ରଖିଦେଇଛି, ସେଠୁ କ'ଣ ହେଲା ନା, ସେଠୁ ଚାକର ମାନେ ଦେଖିଲେ 10 ଥର ଆସିଲା ଉଡ଼ିକି। ଆସୁଥାଏ, ସେ ଟଙ୍କାରୁ ପୁଳେ ନେଉଥାଏ, ନେଇକିରି ତା ବସାରେ ନେଇକି ରଖିଦେଇକି ଫେର ଚାଲି ଆସୁଥାଏ। ଚାକର ମାନେ ତ ସବୁ ଟଙ୍କାକୁ ଜଗିକିରି ବସିଛନ୍ତି, ଟଙ୍କା ତ ଶୁଖୁଛି। ତାପରେ ଚାକର ମାନେ ଯାଇକିରି ରାଜାଙ୍କ ଆଗରେ ଜଣେଇଲେ, ମଣିମା, ଗୋଟେ ବାଇଆ ଚଢ଼େଇ ଆସି ଟଙ୍କା ଗୁଡ଼ା ଶୁଖା ହେଇଛି, ତାକୁ ସବୁ ଥଣ୍ଟରେ ନେଇକି ତା ବସାରେ ରଖିଦଉଛି। ସେଠୁ ରାଜା କହିଲେ, କ'ଣ ହେଲା? ଗୋଟେ ଚଢ଼େଇ ଆସିକି ଟଙ୍କା ଗୁଡ଼ାକୁ ନେଇକି ତା ବସାରେ ରଖିଦଉଛି, ତୁମେ ମାନେ ତାକୁ ପାରୁନା, ତ ଗୋଡ଼େଇ ଦେଇ ପାରୁନା? ନା, ଆମେ ଗୋଡ଼େଇଲା ବେଳକୁ ସେ ମାନୁନି ଜମା, ଆଉ ସେ କୋଉ ବାଟେ ଆସିକି ନେଇ ଚାଲି ଯାଉଛି। ଆଉ ଆମେ ଯେତେ ଗୋଡ଼େଇଲେ ସେ ଜମା ଶୁଣୁନି, ପୁଣି ଆସିକି ପୁଣି ନେଇଯାଉଛି। 10 ଥର ନେଇଗଲା। ସେଠୁ ରାଜା କହିଲେ ଗଲ, ତା ଚାକର ମାନଙ୍କୁ କହିଲେ ଗଲ, ଯାଇକି ତା ବସାରୁ ସେ ଟଙ୍କା ଗୁଡ଼ାକୁ ସବୁ ନେଇ ଆସ। ସେଉଠୁ ସେ ଚାକର ମାନେ ଗଲେ, ଯାଇକି ଚଢ଼େଇ ବସାରୁ ସେ ଟଙ୍କା ଗୁଡ଼ାକ ସବୁ ନେଇ ଆସିଲେ। ନେଇ ଆସିକି ରାଜାଙ୍କ ପାଖରେ ହାଜର କରିଲେ, ପହଞ୍ଚେଇ ଦେଲେ। ସେଉଠୁ ରାଜା ତାଙ୍କର ସେ ଟଙ୍କାକୁ ସବୁ ରଖିଲେ। ରଖି ସାରିବା ପରେ ଟଙ୍କା ନେଇ ଆସିକି ରାଜାଙ୍କୁ ଧରିଦେଲେ। ରାଜା ତାଙ୍କର ରହିଲେ, ଟଙ୍କାକୁ ରଖିଲେ। ଚଢ଼େଇ ବହୁତ ଦୁଃଖରେ କହିଲା, ମୁଁ ଟଙ୍କା ଗୁଡ଼ାକ ଉଡ଼ି ଉଡ଼ିକି ଯାଇକି ଟଙ୍କା ଗୁଡ଼ାକୁ ନେଇକି ଆସିକି ମୋ ବସାରେ ରଖିଥିଲି, ଆଉ ନେଇଗଲେ ମୋ ଟଙ୍କାକୁ ରାଜା ଘର। ସେଉଠୁ ସେ ଗଛ ଡାଳରେ ବସିକି କହିଲା, ରାଜା ମୋ ଧନ ଖାଇ ଏଡ଼େ ରାଜା, ରାଜା ମୋ ଧନ ଖାଇ ଏଡ଼େ ରାଜା। ହଁ, ଏହା କହିକି ଏଇଆ ଖାଲି ବାରମ୍ବାର କହିଲେ। ରାଜାଙ୍କୁ ଭାରି ଲାଜ ଲାଗିଲା। ଗୋଟେ ଚଢ଼େଇଟେ, ସିଏ କହୁଛି ରାଜା ମୋ ଧନ ଖାଇ ଏଡ଼େ ରାଜା। ସିଏ ସେଠୁ କ'ଣ କରିଲେ ନା, ରାଜା ସେ ଚାକର ମାନଙ୍କୁ ଡାକିଲେ, କହିଲେ ଇଏ ଚଢ଼େଇଟାକୁ ନେଇକିରି ଦେଇଦବ ଟି, ସେ ଟଙ୍କାକୁ ନେଇକି ଦେଇ ଆସ। ଗୋଟେ ଚଢ଼େଇ, ସିଏ କହୁଛି ରାଜା ମୋ ଧନ ଖାଇ ଏଡ଼େ ରାଜା। ଆମ ଟଙ୍କା ଶୁଖୁଥିଲା, ସିଏ ଥଣ୍ଟରେ ନେଇ ବସାରେ ରଖିଲା, ଆମେ ତାକୁ ନେଇ ଆସିଲାରୁ ସିଏ କହୁଛି ରାଜା ମୋ ଧନ ଖାଇ ଏଡ଼େ ରାଜା। ସେଠୁ କ'ଣ ହେଲା ନା, ଚଢ଼େଇ କି ନେଇକି ଟଙ୍କା ସେ ଚାକର ମାନେ ନେଇକି ଚଢ଼େଇ ବସାରେ ଟଙ୍କାକୁ ପୁଣି ରଖିଦେଇ ଆସିଲେ ଯେମିତି। ତାପରେ କ'ଣ ହେଲା ନା, ଚଢ଼େଇ ପୁଣି ଆସିକି ଗଛ ଡାଳରେ ବସିଗଲା। ବସିକି କହିଲା,
ରଜା ଡରେ ଦେଇଗଲେ, ରଜା ଡରେ ଦେଇଗଲେ, ରଜା ଡରେ ଦେଇଗଲେ। ସେଠୁ ରାଜା ପୁରା ରାଗିଗଲେ ଆଉ କହିଲେ ଗୋଟେ ଚଢ଼େଇ ସିଏ ମତେ କହୁଛି ମୁଁ ଡରିକି ତାକୁ ଟଙ୍କା ଦେଇ ଆସିଲି। ତାପରେ ସେ କଣ କଲେ, ରଜା କଣ କଲେ ରଜା ସେଇଠୁ ଚାକର ମାନଙ୍କୁ କହିଲେ, ଚାକର ମାନେ ନେଇକିରି ଟଙ୍କା ତ ଦେଇ ଆସିଲେ। ସିଏ ତ କହିଲା ରଜା ଡରେ ଦେଇଗଲେ। ସେଇଠୁ ରାଜାଙ୍କୁ ଭାରି ଖରାପ ଲାଗିଲା, ଲାଜ ଲାଗିଲା। ସିଏ ସେଇଠୁ କଣ କରିଲେ ନା, କହିଲେ ଚାକର ମାନଙ୍କୁ କହିଲେ ଯାଅ ସେ ଚଢ଼େଇର ବସା ଭାଙ୍ଗି ସେ ଚଢ଼େଇକି କଣ କରିବ, ସେ ଚଢ଼େଇକି ଗୋଡ଼େଇ ଦବ। ସେ ଯାଉ କୁଆଡ଼େ ଉଡ଼ି ଉଡ଼ି ଯାଇକି ଆଉ କେଉଁ ରାଜ୍ୟରେ ରହୁ, ଆମର ରାଜ୍ୟରେ ତାକୁ ରଖେଇ ଦେବା ନାହିଁ। ଚାକର ମାନେ ଗଲେ, ତାର ବସାକୁ ଭାଙ୍ଗିଦେଲେ। ଚଢ଼େଇ କାନ୍ଦୁଥାଏ, ଏ ଡାଳରେ ସେ ଡାଳରେ ବସି କାନ୍ଦୁଥାଏ। ତା ବସା ଭାଙ୍ଗି ଦେଇକିରି ପଳେଇ ଆସିଲେ। ପଇସା ସବୁ ଗଳି ପଡ଼ିଲା ତଳେ। ଚଢ଼େଇ ଆଉ ତାର ବସା ଅଛି ନା, ସେ ଆଉ କୋଉଠି ରଖିବ ପଇସା। ଚଢ଼େଇ କଣ କରିଲା ନା, ସେମିତି କାନ୍ଦି କାନ୍ଦି ଏ ଡାଳ ସେ ଡାଳ ହେଇ ରହିଲା। ତାପରେ କଣ ହେଲା, ଆଉ ସେ ରାଜ୍ୟରେ ଚଢ଼େଇ ରହିଲା ନାହିଁ, ଉଡ଼ିକି ପଳେଇଲା। କୁଆଡ଼େ ଯାଇକି ଆଉ କୋଉ ରାଜ୍ୟକୁ ପଳେଇଲା। ସେ ଚଢ଼େଇ, ହଁ ସେ ଟିକେ ଦୁଷ୍ଟାମି କରିଦେଲା। ତୁମେ କଣ ଶିଖିଲ? ଏଇ ଜେଜେ କଣ କହୁଛନ୍ତି, ତୁମେ କଣ ଶିଖିଲ? କଣ ଶିଖିଲ? ମା କହିଥିବା ଗପଟା ତୁମେ ସେ ଗପରୁ କଣ ଶିଖିଲ? ଦୃଷ୍ଟ ହବା ଭଲ ନୁହଁ। ଭଲ କି କୁହ, ଭଲ କି କୁହ। ଦୁଷ୍ଟ ହବା ଭଲ ନୁହଁ।